दीपं ज्योति परं ब्रह्म दीपं ज्योति जनार्दनं दीपं ज्योति जनार्दनं दीपं ज्योति हरेत् पापं दीपं ज्योति हरेत् पापं ज्ञानदीपं नमोस्तुते ज्ञानदीपं नमोस्तुते ॐ सर्वे भवन्तु सुखिनः सर्वे भवन्तु सुखिनः सर्वे सन्तु निरामया सर्वे सन्तु निरामया सर्वे भद्राणि पश्यन्तु सर्वे भद्राणि पश्यन्तु मा कश्चित् दुःखभाग् भवेत् मा कश्चित् दुःखभाग् भवेत् हरिः ॐ शान्तिः हरिः ॐ शान्तिः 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 सर्वे शान्तिः सर्वे शान्तिः ନେତାଜୀ ଜୟନ୍ତୀ ପାଳନ କରୁଛନ୍ତି ଦିଲ୍ଲୀ ଠାରୁ ଆରମ୍ଭ କରି ପ୍ରତି ଓଡ଼ିଶାର ପ୍ରତି ଗ୍ରାମାଞ୍ଚଳ ତଥା ଓଡ଼ିଶାର ସର୍ବତ୍ର ଏଇ ମହାପୁରୁଷଙ୍କର ଜୟନ୍ତୀକୁ ଆମେ ପାଳନ କରୁଛୁ ବୋଷ ଆସର ଜନ୍ମ ସେ ଜଣେ ବୀର ପୁରୁଷ ଥିଲେ ଯାହାଙ୍କର ଉଦ୍ବୋଧନରେ ସାରା ଭାରତୀୟ ନାଗରିକ ମନ ମଧ୍ୟରେ ଏକ ଜାଗରଣ ସୃଷ୍ଟି ହେଉଛି ସେ ହେଲା ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦିଅ ବ୍ରିଟିଶ ସମୟରେ ଯେଉଁ କିଛି ମହାନ ପୁରୁଷଙ୍କର ସଂଗ୍ରାମ ଯେଉଁ ଆମେ ଆଜି ସ୍ୱାଧୀନତା ଲାଭ କରିଛେ ସେମାନଙ୍କ ମଧ୍ୟରୁ ବୋଷ ଥିଲେ ଅଧିକ ତା'ର ତାଙ୍କର ଜୀବନୀ ଜୀବନ ଚକ୍ରାନ୍ତ ଆମେ ଯଦି ଆଲୋଚନା କରିବା ତାହେଲେ ତାଙ୍କର ଜନ୍ମସ୍ଥାନ ଥିଲା କଟକର ଓଡ଼ିଆ ବଜାର ଆଉ ତାଙ୍କର ବାପା ଜଣେ ସେଇ ସମୟର ଆଇନଜୀବୀ ଜାନକିନା ମା ପ୍ରଭାତ ସେ ତାଙ୍କର ବାଲ୍ୟବସ୍ଥାରୁ ଜ୍ଞାନ ଅତି ଉତ୍କୃଷ୍ଟ ଥିଲା ଏବଂ ସେହି ସମୟରେ ହିଁ ତାଙ୍କ ମନ ଭିତରେ ଜାଗୃତ ହୋଇଥିଲେ ପରବର୍ତ୍ତୀ ସମୟରେ ସେ ପ୍ରେସିଡେନ୍ସ କଲେଜରେ ପଢ଼ିବା ସମୟରେ NCCର ଛାତ୍ର ଥିଲେ ସେହି ସମୟରୁ ତାଙ୍କର ସଂଗ୍ରାମ ପ୍ରତି ହେଇଥିଲା ଯାହାକି ପରବର୍ତ୍ତୀ ସମୟରେ ସେ ଆଜାଦ ହିନ୍ଦୀ ଅଧିନାୟକ ସଂଗଠନ ଯଦ୍ୱାରା ସେ ଦିଲ୍ଲୀ ଚାଲ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଯାହାକି ଦିଲ୍ଲୀ ବିଷୟ ଆମେ ଇତିହାସକୁ ପଢ଼ିଛେ ଏବଂ ସେହି ମହାନ ବ୍ୟକ୍ତିଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ଦେଶ ସ୍ୱାଧୀନତାରେ ବଞ୍ଚିବା ପାଇଁ ଆମେ ସର୍ବଦା ଚେଷ୍ଟା କରିବା ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ